ନମସ୍କାର, ଆଜିର ମୁଖ୍ୟ ଖବର। 4 ଘଣ୍ଟାରେ ଚାଲିଗଲା ଛଅ ରୋଗୀଙ୍କ ଜୀବନ। କୋରାପୁଟ ବଡ଼ ମେଡିକାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଅଭିଯୋଗ ଆଣିଲେ ସମ୍ପର୍କୀୟ। ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ମନ୍ତ୍ରୀଙ୍କ ରିପୋର୍ଟ। ଜୁନ୍ 12 ପରେ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ। ଓଡ଼ିଶାରେ ସତ୍ତାର ପଟ୍ଟ ପରିବର୍ତ୍ତନକୁ ପୂରିଲା ବର୍ଷେ। ବିଜେପିକୁ ମିଳିଥିଲା ବହୁମତ, କ୍ଷମତାରୁ ହଟିଥିଲା ବିଜେଡି। ରାଜ୍ୟରେ 13 ବିଶ୍ୱବିଦ୍ୟାଳୟରେ କୁଳପତି ପଦ ପାଇଁ ଦରଖାସ୍ତ ଆହ୍ୱାନ। 35 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ଅଖରେ ଦଣ୍ଡା ପଡ଼ିଲା। ପିଜି ନାମଲେଖା ପାଇଁ 8 ଯାଇ ପସନ୍ଦଯୋଗ୍ୟ ଶିକ୍ଷାନୁଷ୍ଠାନ ମନୋନୟନ। ଏସ୍ଇବିସି ବର୍ଗଙ୍କୁ ମିଳିବ ତଥ୍ୟ ଦାଖଲ ସୁଯୋଗ। ମଙ୍ଗଳବାର ବନ୍ଦ ରହିବ ପୁରୀ ରାଉରକେଲା ବନ୍ଦେ ଭାରତ ଚଳାଚଳ। ଜଗତପୁରରେ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ। ଅପମିଶ୍ରିତ ମୋବିଲ ପ୍ରସ୍ତୁତ ନେଇ କରାଯାଇଛି ରେଡ୍। ଢେଙ୍କାନାଳ ହେବ ଓଡ଼ିଶାର ସୌରଶକ୍ତି ସମୃଦ୍ଧ ଜିଲ୍ଲା। 26,000 ଯୁବକ ଯୁବତୀ ପାଇବେ ନିଯୁକ୍ତି। 6ରୁ 4 ଦିନିଆ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଜୟଦେବ ଭବନରେ ନଅଟି ଭାଷାରେ ପ୍ରଦର୍ଶିତ ହେବ। ଗୁଣାତ୍ମକ ଶିକ୍ଷା ଓ ବିଶ୍ୱସ୍ତରୀୟ ପ୍ରୟୋଗଶାଳା ପାଇଁ କିଟ୍ ପଲିଟେକ୍ନିକକୁ ଏନ୍ବିଏର 2028 ପର୍ଯ୍ୟନ୍ତ ଆକ୍ରିଡିଟେସନ ପ୍ରଦାନ। ଓଡ଼ିଶାରେ ପ୍ରଥମ। ରାୟଗଡ଼ା କୁପାଖାଲ ଗାଁରେ ଅଭାବନୀୟ ଘଟଣା। ଦେଢ଼ ମାସ ତଳେ ପ୍ରେମ ବିବାହ କରିଥିଲେ, ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। ଭିଜିଲାନ୍ସ ସେଲରେ ମହିଳା ଥାନା ଏସ୍ଆଇ ବବିତା ସୁନା 10,000 ଲାଞ୍ଚ ନେଇ ଧରାପଡ଼ିଲେ। ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିରୁ ଆମୋନିଆ ଗ୍ୟାସ୍ ଲିକ୍, ଚାରି ଅସୁସ୍ଥ। ଓଡ଼ିଆ ଭାଷାରେ ଇଗ୍ନୋର ଏମ୍ବିଏ ଶିକ୍ଷା ଜୁଲାଇ ସେସନରୁ ଲାଗୁ। ଜୁଲାଇ 21ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। 2027 ମାର୍ଚ୍ଚ 1ରୁ ଦେଶରେ ହେବ ଜନଗଣନା। 16 ବର୍ଷ ପରେ ଦେଶରେ ହେବ ଆରମ୍ଭ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆଇପିଏଲ୍ ବିଜୟ ଉତ୍ସବ ପାଳନ ସମୟରେ ଦଳାଚକଟା। 11 ମୃତ, 150 ଆହତ। ବେଙ୍ଗାଲୁରୁ ଦଳାଚକଟା ମାମଲାର ହେବ ମାଜିଷ୍ଟ୍ରେଟ୍ ସ୍ତରୀୟ ଯାଞ୍ଚ। ମୃତକଙ୍କ ଲାଗି 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ ସରକାର। ଆମେରିକାକୁ ବିଷାକ୍ତ ଫଙ୍ଗସ୍ ଆଣିବା ଉଦ୍ୟମ, ଦୁଇ ଚୀନ ବୈଜ୍ଞାନିକ ଗିରଫ।